ଉତ୍ତାରଣ ଗ୍ରାମର ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ସହଯୋଗରେ ପ୍ରଚେଷ୍ଟାରେ ଅର୍ଥୋପଚୟରେ 5 ଦିନାତ୍ମକ ନାମ ଯଜ୍ଞ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ କର୍କଟ ସଂକ୍ରାନ୍ତି ଠାରୁ ହୁଅନ୍ତି ଦକ୍ଷିଣାୟନ, ଆଜ୍ଞା ମକର ସଂକ୍ରାନ୍ତି ଠାରୁ ହୁଅନ୍ତି ଉତ୍ତରାୟଣ। ଯେହେତୁ ମା କଲ୍ୟାଣମୟୀ ବିଘ୍ନ ବିନାଶିନୀ ଅଭୟ ବରଦାୟିନୀ ଅମ୍ବିକାଙ୍କର ପବିତ୍ର ପାବନ କ୍ଷେତ୍ରରେ ପାଲା ଆଦ୍ୟ ଅକ୍ଷର ଅ, ଗ୍ରାମର ନାମ ଉତ୍ତାରଣ ଆଦ୍ୟ ଅକ୍ଷର ଉ, ଇଏ ଅ ଆଉ ଉ ଥାଇକି ମୁଁ ଗୋଟେ ମଙ୍ଗଳାତମ ସ୍ୱଳ୍ପ ଆପଣମାନଙ୍କ ପାଖରେ ଶୁଣାଇଛି। ଏମିତି ମଙ୍ଗଳାଚରଣ ଲୋକ ପଞ୍ଚାୟତ ଇଏ ଯୋଉ ବିଶ୍ୱନାଥ ସ୍ୱାଇଁ ଭାଇ ଆସିବ ଖାଲି ଗପ କହିବ କିଛି ଜାଣିନି। ଏଇଠି 5 ଦିନ ତୁ ଧରା ପଡୁଛୁ ବାପା, ଦେଖିବା ନୟାଗଡିଆ ବୁଦ୍ଧି କେତେ ଜଗତସିଂହପୁରିଆ ବୁଦ୍ଧି କେତେ। ଏଇ ପୁଅ ତୁ ଗୋଟେ କାହିଁ ବସିଛି ଯେମିତି ସତିକି 10 ଖଣ୍ଡି ଗାଁର ମାନକାରୀ ପାଳିଆ ନରମରେ ବସି ତୁ କେମିତି ବସିଛୁ? ଏଠି ସବୁ ବୁଦ୍ଧିଜୀବୀ ଲୋକ ଅଛନ୍ତି ସେମିତି ହନା। ମୋ କହିବାର ତାତ୍ପର୍ଯ୍ୟ ତତ୍ୱାର୍ଥ ଚିନ୍ତାମଣି ପ୍ରମାଣ ଦେଲେ ଅକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମା ଉଚ୍ୟତେ, ମକାର ରୁଦ୍ର ରୂପାୟ, ଅର୍ଦ୍ଧମାତ୍ରା ମାହେଶ୍ୱର। ଗୋଟେ ବୀଜ ମନ୍ତ୍ର ଶବ୍ଦ ବ୍ରହ୍ମ ହଉଛନ୍ତି ଓଁକାର। କଳିଯୁଗରେ ସେ ଶ୍ରେଷ୍ଠ। ମତେ କହିଲୁ ତ ପାଳିଆ ମୁଣ୍ଡରେ ଓମ୍ ଗୋଟିଏ ଅକ୍ଷର ନା ଗୋଟିଏ ଶବ୍ଦ? ଅକ୍ଷର। ଅକ୍ଷର ଇରେ ଗୋଟିଏ ଅକ୍ଷର ହେଲା ସିନା ଅକ୍ଷର ହବ, 2ଟା ଅକ୍ଷର ମିଶିଲେ ଓମ୍ ଭିତରେ 3ଟି ଅକ୍ଷର ସନ୍ନିବିଷ୍ଟ। ଇଏ ଅଙ୍କୁର ରୋପଣ ରଜନୀ ପ୍ରଥମ ପର୍ଯ୍ୟାୟ ଅଧିବାସ ଅମ୍ବିକା ମା, ଗାଁ ନାମ ଉଦାହରଣ ଉ, ଇଏ 2ଟା ଯାକ ଅକ୍ଷର ରହିବ। ଅ ଉ ମ ଅର୍ଦ୍ଧମାତ୍ରା ବିନ୍ଦୁ, ଏ ଅକ୍ଷର ନା ଶବ୍ଦ? ମୋ ମୁଣ୍ଡ ଆଉ କାମ କରୁନି। କଣ କେମିତି ହବ କହିଲେ ସାର୍? କଣ ହବ? ଅ ଉ ମ ଅର୍ଦ୍ଧମାତ୍ରା ମାହେଶ୍ୱରୀ, ଇଏ ଶବ୍ଦ ନା ଅକ୍ଷର? 2ଟା ଅକ୍ଷର ସଂଯୋଗ ହେଇଗଲେ ଶବ୍ଦ ହେଇଯିବ। କହିଲୁ ଚାଟଶାଳୀରେ ଯେତେବେଳେ ତୁ ପଢିଲୁ ଗୁରୁ ତୋତେ ପଢେଇଲେ ପ୍ରଥମେ ପାଠ ପଢେଇଲେ ନା କଣ ପଢେଇଲେ କହ? ପ୍ରଥମେ କଣ ସିଲଟରେ ଲେଖିଲେ? ପାଠ ଲେଖିଲି ନା କଣ ଲେଖିଲେ? 3ଟା ଶୁଣି ଲେଖିଲେ। ପ୍ରଥମ ଶୂନକୁ କହିଲେ ବ୍ରହ୍ମା, ଦ୍ୱିତୀୟ ଶୂନ ବିଷ୍ଣୁ, ତୃତୀୟ ଶୂନ, ମହେଶ୍ୱର। ଇଏ 3ଟା ଯାକ ଶୂନ, ସେ 50 ଅକ୍ଷର। କିନ୍ତୁ ତତ୍ୱାର୍ଥ ଚିନ୍ତାମଣି କହିଲା ପ୍ରଥମେ ବିଷ୍ଣୁ। ଆଗ ବିଷ୍ଣୁ ନା ଆଗ ବ୍ରହ୍ମା? ଆଗ ବ୍ରହ୍ମା। ସମସ୍ୟା ସମାଧାନ ହବ ପାଲା। ଆପଣ ସବୁ ଜାଣିଛନ୍ତି। ଆଜି ଗଙ୍ଗା ଚରିତ ଆଲୋଚନା କରାଯାଉଥିଲା ଭାଗବତରେ, ପବିତ୍ର ପାବନ କଥା। ଆପଣ ମାନେ ଯେତିକି ଭାଗବତ ପଢନ୍ତି ପାଲା କଳାକାର ପଢନ୍ତିନି। ଏ ଗୋଟେ ବ୍ୟବସାୟୀ ସୁଖ ପାଇଲେ ହବନି କି ତତ୍ୱାର୍ଥ ଚିନ୍ତାମଣି ହବନି। ତୋରି ପରିବାରକୁ ସମାଧାନ ଆସିବ। ଠିଆ ହ। ତୁମ ପରିବାରରେ କେତେ ଜଣ ସଦସ୍ୟ? 6 ଜଣ। କିଏ କିଏ? ମୋ ବାପା, କହିଲା 2, 3, ମୋ ସ୍ତ୍ରୀ। ଆଉ ତୋ ସ୍ତ୍ରୀ ନୂଆ କଣ ନାବାଳକ ସ୍ତ୍ରୀ? କହୁନ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, 4, 6। ଇଏ 6 ଜଣଙ୍କ ଭିତରେ ପୂଜ୍ୟ କିଏ, ଅଗ୍ରଗଣ୍ୟ କିଏ, ଶ୍ରେଷ୍ଠ କିଏ, ସେବ୍ୟ କିଏ, ଆରାଧ୍ୟ କିଏ, ବନ୍ଦୀୟ କିଏ? ମୋ ବାପା। ତା ମାନେ ତୋ ବାପା ହଉଛି ଶ୍ରେଷ୍ଠ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ 3 ଜଣଙ୍କ ଭିତରେ ବାପା ବାପା କହିଲା ମମାତି ନୈବ ମହାଦେବ ବ୍ରହ୍ମା ମୋଦ ଗାତ୍ର ସମ୍ଭବ ସୁରେଶ ମମ ଭାତା ପକ୍ଷାମି ଶୁଣୁ ନାରଦ। ଯେତିକି ଆପଣ ମାନେ ଆଜି ଜ୍ଞାନୀ ଗୁଣି ବସିଛନ୍ତି, ଆପଣ ମାନେ ଜଣେ ଜଣେ ବିଜ୍ଞ ପ୍ରାଜ୍ଞ ଯୋଗ୍ୟ ଯୋଗ୍ୟ ଶତ୍ରୁବୃନ୍ଦ, ଆପଣ ଆପଣଙ୍କ ଜୀବନ କାଳ ଭିତରେ ବହୁ ଧୁରୀଣ ବରିଷ୍ଠ ଗରିଷ୍ଠ ପାଲା କଳାକାରଙ୍କର ପାଲାକୁ ତନ୍ନ ତନ୍ନ କରି ତର୍ଜମା କରିଛନ୍ତି। ଆପଣ ଜଣେ ଜଣେ ସମୀକ୍ଷକ ପାଲାର, ନହେଲେ 9ଟା ରାତିରେ ପାଲା ଆରମ୍ଭ ହେଲା ଏତେ ଅଧିବାସରେ କଟକ ଜିଲ୍ଲାରେ, ଏ ସ୍ୱତନ୍ତ୍ର ଧାରା। ଏଇ ପୁଅ ତାହେଲେ ଏଠି ତୋ ପୁଅର ପୁଅ ତୋର ହବ ପୌତ୍ର। ତୋ ବାପାର ବାପା ତୋର କଣ ହବ? ଜେଜେ ବାପା ନା ପିତାମହ। ଇଏ ସବୁ ଲୋକା